নাবালক দে বিমানের বোমা ধমক বিমানের বোমা ধমক মামলায় গিরফ হয়েছে নামানের বোমা থাকমক দেওয়া অভিযোগে মুম্বাই পুলিশ জনে না গিরফ করেছে অভিযুক্ত না জনক ছতিশগড় বা জুক্ত জনক সামাজিক গণমাধ্যমে এপরিকি ধমক দিয়ে বলে পুলিশ তদন্ত জ ନାବାଳକକୁ ଗିରଫ କରି ତା'ର ଅଭିଭାବକଙ୍କୁ ନୋଟିସ୍ ଜାରି କରିବା ସହିତ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ହସ୍ତାନ୍ତର କରାଯାଇଛି ଆର୍ଥିକ ବିବାଦକୁ ନେଇ ନାବାଳକ ଏବଂ ତା'ର ବନ୍ଧୁମାନଙ୍କ ସହିତ ବିବାଦ ହୋଇଥିଲା ଏ ବିବାଦ ଯୋଗୁଁ ନାବାଳକ ଜଣକ ନିଜ ବନ୍ଧୁମାନଙ୍କ ଫଟୋ ସହିତ ବିମାନରେ ବୋମା ଥିବା ବାର୍ତ୍ତା ପୋଷ୍ଟ କରିଥିଲା ତେବେ ଅନ୍ୟ ମାମଲାଗୁଡ଼ିକ ସହିତ ନାବାଳକର ସମ୍ପୃକ୍ତି ଅଛି ନା ନାହିଁ ସେ ସମ୍ପର୍କରେ ତଦନ୍ତ ଚାଲିଛି ପରିସ୍ଥିତି ଉପରେ ନଜର ରଖାଯାଇଛି ଏପରି ଘଟଣା ରୋକିବା ପାଇଁ ସମସ୍ତ ଆବଶ୍ୟକ ଉଦ୍ୟମ କରାଯିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାଜ୍ୟ ଚନ୍ଦ୍ରମୋହନ ନାଇଡୁ ଗତ ତିନି ଦିନ ମଧ୍ୟରେ ପ୍ରାୟ ବାରଟି ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନରେ ବୋମା ଥିବା ଧମକ ମିଳିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି